ପୁଣି ସେକେଣ୍ଡ ଟାଇମ୍ ପାଇଁ ସେଇ ଯେଉଁଠି ମୋର ଭିଡ଼ିଓ ଭାଇରାଲ ହେଇଥିଲା ଯାହାକି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଆକ୍ଚୁଆଲରେ ସନ୍ଧ୍ୟାବେଳେ ବୁଢ଼ା ଯାଆନ୍ତି କି ନାହିଁ ହବ ଦେଖାଯିବ ଭିତରକୁ ଗଲେ, ଯିବା ସନ୍ଧ୍ୟାବେଳେ ବୁଲିବା ସ୍ୱର୍ଗଦ୍ୱାର। ଫାଷ୍ଟରୁ କହିଛି ଜୀବନରେ କିଛି ନାହିଁ ଭାଇ, କିଛି ନାହିଁ, ଏଇଠିକି ଆସିତେ ପଡ଼ିବ ତୁମକୁ ଜୀବନରେ ଥରେ ନା ଥରେ। Hey! ଆଗକୁ ସ୍ୱର୍ଗ ଦ୍ୱାର ଆଉ ଜୁଇ ଗୋଟେ ଏମିତି ଜିନିଷ ନା, ଜୀବନରେ ଥରେ ଆସିବା ପାଇଁ ପଡ଼ିବ, ଫାଇନାଲି ଜୀବନରେ କେଉଁ ମୁହୂର୍ତ୍ତରେ ବି ଏ ଜାଗାକୁ ଆସିବା ପାଇଁ ପଡ଼ିବ। ସେଥିପାଇଁ ଜୀବନରେ ଯାହା ବି କରୁଛ ସବୁ କିଛି ଭଲ ହିଁ କର, ଯେମିତି ମଲା ପରେ ତୁମକୁ କେହି ଜଣେ ଭଲ ହିଁ କହିବ, ଖରାପ ହିଁ ନ ଓକେ, କାହିଁକି ନା କିଏ କେତେବେଳେ ଚାଲିଯିବ କେଉଁ ମୁହୂର୍ତ୍ତରେ କେହି ଜାଣିନାହାନ୍ତି। ଓକେ ଜୁହାର ହେଇପାର, ଜୁହାର ହଉନି, ଜୁହାର ଜୁଇ କି ଜୁହାର ଆପଣିଆ, ଏଟା ବା ସ୍ୱର୍ଗ ଦ୍ୱାର ବାପା ନା, ଟ୍ୱେଣ୍ଟି ଫୋର୍ ଆୱାର୍ ଜଳାଜଳି ହୁଏ ସ୍ୱର୍ଗଦ୍ୱାର, ପୋଡ଼ା ହୁଏ ସେପଟୁ ଯାଏ ନା ଉପଳିଆ, ଦେଖିଲ ସ୍ୱର୍ଗଦ୍ୱାର ସନ୍ଧ୍ୟାବେଳେ ବି ଜଳାଯାଏ ସ୍ୱର୍ଗଦ୍ୱାରରେ, ସନ୍ଧ୍ୟାବେଳେ ବୁଲିବା ସ୍ୱର୍ଗଦ୍ୱାର, ପଳିଆ ପଳିଆ ପଳିଆ। ସନ୍ଧ୍ୟାବେଳେ ବି ପୁରାପୁରି ଚାଲିଛି ସ୍ୱର୍ଗଦ୍ୱାରରେ, ଏଠି ଆଉ ଗୋଟେ ଅଛନ୍ତି ପୋଡ଼ାଯିବ ଇଏ, ଆ ବାପା ନା ଏଠି ବି ପୋଡ଼ା ହୁଏ, ଏଠି ବି ପୋଡ଼ା ହୁଏ, ବୁଲିଲୁ ସ୍ୱର୍ଗଦ୍ୱାର, ହଁ ସେଟାକୁ ତଳେ ଘାଣ୍ଟି ଘାଣ୍ଟି ନେଇକି ଆ ସ୍ୱର୍ଗଦ୍ୱାର ପୁରୀ ଦେଖିଲ। ସେଥିପାଇଁ କହୁଛି ଜୀବନରେ କିଛି ଟେନସନ୍ ନେବା ନାହିଁ ଭାଇ, ମନ ଯାହା ହେଉଛି ତାହା କର, ଆଉ ଜୀବନରେ ସବୁବେଳେ ହସି ଖେଳିକି ପୁରା ମଜା ଆଳିଆ କରିକି ଜୀବନଟାକୁ ଯିବ, କାହିଁକିନା ଜୀବନ ଲକ୍ଷ୍ୟରେ ତୁମକୁ ଏଇଠିକି ଆସିବା ପାଇଁ ପଡ଼ିବ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି। ଓକେ, ଇଏ ହେଉଛି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରକୁ ସମସ୍ତେ ମୁହାଇବା ମୁହାଇବେ ଦିନେ ନା ଦିନେ, ପେଣ୍ଡିଂ ହୋଇଗଲା ସ୍ୱର୍ଗଦ୍ୱାର।